ପ୍ରଭୁ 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 କାହାରି କେବେ ଅନିଷ୍ଟ ଚିନ୍ତା କରିବି। କାହାରି ଧନରେ ମୋର ଲୋଭ ମୋହ ମାୟା ଅହଙ୍କାର ଅଳଙ୍କାର ଅହଙ୍କାର ବଗେରେ କିଛି ବୋଲି କିଛି ନାହିଁ। ଯଦି ମୁଁ କାହାରି କେବେ ଅନିଷ୍ଟ ଚିନ୍ତା କରିଥିବି ପ୍ରଭୁ ତାହେଲେ ମୋ ଉପରେ କୀଟ ପତଙ୍ଗ ପଡିବି ପ୍ରଭୁ। କାହାରି କେବେ ଅନିଷ୍ଟ ଚିନ୍ତା କରିବି କିନ୍ତୁ ପ୍ରଭୁ ମୁଁ ସବୁବେଳେ ଏତିକି ଚାହେଁ ମିଶୁ ମୋର ଦେହ ଏ ଦେଶ ମାଟିରେ ଦେଶବାସୀ ଚଢି ଯାଆନ୍ତୁ ପିଠିରେ। ମୁଁ ଏତିକି ଚାହେଁ ପ୍ରଭୁ ଆଉ କିଛି ଦରକାର ନାହିଁ। ପ୍ରଭୁ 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 ସନ୍ଧ୍ୟାବେଳେ ଘଟାଇ ସନ୍ଧ୍ୟାବେଳେ ଘଟାଇ ଦେଶବାସୀ ପଛରେ ଚଢିବେ ଆଗ ମୋ ସୋରିଷ ମାଳି କୁଆଡେ ନେଇ ଜାଣିକି ଦିଅ ପ୍ରଭୁ କ୍ଷମା କର ପ୍ରଭୁ ଖାଲି ଗୋଟେ ଛୋଟିଆ ପହଞ୍ଚଟେ ମାରିଦେ ହଉଛି କ୍ଷମା କର। ପତ୍ନୀ ମୁଁ ଏବେ ଭଗବାନଙ୍କ କର୍ମରେ ଲୀନ ଥିଲି। ଯେହେତୁ ଆଙ୍ଗୁଠି ମାରିକି ମତେ ଡାକିଛ ମୁଁ ପଦଟିଏ କଥା କହିବା ପାଇଁ ଚାହେଁ। କହିବି ମାଙ୍କେଡା ପଥରେ କି ଘର କରିବ ପଥର ଭିତରେ ମୁଗୁନି। ମାଙ୍କେଡା ପଥରେ କି ଘର କରିବ ପଥର ଭିତରେ ମୁଗୁନି। କାନେ କନିଅର ଖୋସି ପୂଜା କରି ଏତେ ତମେ ଷ୍ଟୋରି ହୁଅନି।